ଦିନେଶ ମୋତେ ପ୍ରଥମ ଭଲ ପାଇଲେ, ମୁଁ ତାଙ୍କୁ ଭଲ ପାଇ ନଥିଲି। ଯେହେତୁ ଗୋଟେ ମିଡିଲ କ୍ଲାସ ଫ୍ୟାମିଲିକୁ ବିଲଙ୍ଗସ କରୁଥିଲି, ମୁଁ ମୋ ନିଜ ଗୋଡ଼ରେ ଠିଆ ହେବାକୁ ଚେଷ୍ଟା କରୁଥିଲି। ସିଏ ଏକା ମୋ ପଛରେ ପଶିକି ମାନେ ପଡ଼ିକି ଏସବୁ ମାନେ ଆଜି ମୋର କ୍ୟାରିୟର ବର୍ବାଦ, ମୋର ପିଲା ଯିଏ ଅଛି ତାର ଲାଇଫ ବର୍ବାଦ, ସବୁ ଦିନେଶ ଯୋଗୁରୁ। ଆପଣ ଦେଖନ୍ତୁ ଆଉ ଗୋଟେ କଥା, ସିଏ ମୁଁ ଶୁଣିବାକୁ ପାଉଛି ଯେ ସିଏ ନିଜେ କହୁଛି କି ମୋତେ କି ମୋତେ ମୁଁ ତାକୁ ଫୋର୍ସ କଲି। ଆର ମୁଁ ତତେ କ'ଣ ଫୋର୍ସ କରି, ଫୋର୍ସ କ'ଣଟା କଲି? ଯେତେବେଳେ ତୁ ଲଭ୍ କରୁଥିଲୁ ସେ ଟାଇମ୍ରେ ତତେ ମୁଁ ଫୋର୍ସ କରୁନଥିଲି, ଏବେ ମୁଁ ତତେ ଫୋର୍ସ କରିଦେଉଛି। ଫୋର୍ସ କ'ଣ ପାଇଁ କରିବି? ତୁ କ'ଣ ଛୋଟ ଛୁଆଟା କ୍ଷୀର ପିଉଛୁ ନା କ'ଣ? ତୁ କ'ଣ ଇଲିଟ୍ରେଟ୍ ଫ୍ୟାମିଲିକୁ ବିଲଙ୍ଗସ୍ କରୁଛୁ ନା ସିଟିରେ ରହୁନୁ? ତତେ କିଛି ଜଣା ନାହିଁ କ'ଣ ହେଉଛି କ'ଣ ନାହିଁ। ହଁ, କିଟ୍ରେ ପିଲା ପାଠ ପଢୁଥିଲା ଭୁବନେଶ୍ୱରରେ, ଏମିତି ଜାଣୁନଥିଲା କି କେଉଁଟା ରାଇଟ୍ କେଉଁଟା ରଙ୍ଗ, କେଉଁ ଜିନିଷ କଲେ ଠିକ୍ ହେବ। ବଟ୍ ମା କହୁଥିଲା କେଉଁ ଟାଇପ୍ ଏନ୍ଜୟ କରେ, ସେଥିପାଇଁ ପୁଅ ଏନ୍ଜୟ କଲା। ଏନ୍ଜୟ କରି ଝିଅଣ ବର୍ବାଦ କରି, ବର୍ବାଦ କରିକି ପଇସା ପତ୍ର ଦେଇକି ମାନେ କମ୍ପ୍ରମାଇଜ୍ କରେ। ଏଇ ଜିନିଷଟା ତାଙ୍କ ଫ୍ୟାମିଲିରେ ସବୁ ଶିଖିଛନ୍ତି କମ୍ପ୍ରମାଇଜ୍। ଷ୍ଟିଲ୍ ମୋତେ କହୁଛି ରେପ୍ କେସ୍ରେ ମୁଁ ଫସେଇଦେଲି। କ'ଣ ପାଇଁ ରେପ୍ କେସ୍? ତୁ ଦୁଷ୍କର୍ମ କରୁନଥିଲୁ କି? ତୁ ଯଦି ମ୍ୟାରେଜ୍ କରୁନୁ ସେଇଟା କେଉଁ ଆଙ୍ଗେଲରେ ଯିବ? ଦୁଷ୍କର୍ମ ହେଇଯିବ, ଆକ୍ସେପ୍ଟ କ'ଣଟା କରିବୁନି? ଏବେ ଆକ୍ସେପ୍ଟ କରିବା ତୁ ବାଧ୍ୟ। ପିଲା କାହାର? ତୋର ନା ଆଉ ତୋ ବାପାର? ପିଲା କାହାର? ଡିଏନ୍ଏ ଟେଷ୍ଟ କାହାକୁ ପ୍ରୁଫ୍ କରୁଛି? ହଁ, ଅନ୍ୟ କାହାକୁ ପ୍ରୁଫ୍ କରିଦେଉନୁ, ଅନ୍ୟ କାହା ପିଣ୍ଡାରେ ବସି ପଡ଼ୁନି। ଆଙ୍କେ କହୁଛନ୍ତି କି ଆଙ୍କେ ପେସେଣ୍ଟ, ପେସେଣ୍ଟ ଯାକ ଏମିତି ଜୋର ଜୋରରେ ଗୀତ ଶୁଣିଲା ବେଳକୁ ହାର୍ଟ ପଳେଇ ଆଉନି। ଘରେ ଖାଲି ଜଣେ ବସି ପଡ଼ିଲେ ଜଣଙ୍କର ପ୍ରୋବ୍ଲେମ୍, ଜଣଙ୍କୁ ଦୁଷ୍କର୍ମ କରିଦେବେ, ତା ଦାଣ୍ଡରେ ଏଇ ବହି ପଡ଼ିଲେ ଆଙ୍କର ହାର୍ଟ ପଳେଇ ଆଉଛି। ମରିଯାଉନାହାନ୍ତି ତ ଭିତରେ କହୁଛନ୍ତି ମରିଯାଉଛୁ ଆମେ, ଲୁକାଣୁ ଦେଖିଲେ ଆକ୍ଟିଂ କରୁଛନ୍ତି। କ'ଣ ପାଇଁ ଆକ୍ଟିଂ? ଗୀତ ଲଗେଇକି ଡିଷ୍ଟର୍ବ କଲାବେଳକୁ ଆଉ ତାଙ୍କୁ ଦେହ ଖରାପ ହଉନି? ହଁ, ଆଉ ଦେଖନ୍ତୁ ଏ ସବୁ ନାଟକ ଯୋଉ କରୁଛି ଏଇଟା ଭଲ ନାହିଁ। ଦିନେଶ ଯୋଉ ଆଲିଗେସନ ଲଗଉଛି, ଏବେ ଏ ଆଲିଗେସନ ଲଗେଇବାର କାରଣ କ'ଣ? ଏବେ ତ ଡିଏନ୍ଏ ପଳେଇ ଆସିଲା, ପଜିଟିଭ ପଳେଇ ଆସିଲା, ବାପା ତ ତୁ ଆକ୍ସେପ୍ଟ କରିବୁନୁ କେମିତି? କି କୁଆଡେ ଯିବୁ ଆକ୍ସେପ୍ଟ ନ କରିକି? ଯଦି ଚୋର ଗଳିଆ ଲୁକିକି ଜଣଙ୍କୁ ବାଇଟ୍ ଦେଇପାରୁ, ଅନ୍ୟମାନଙ୍କୁ କାହିଁ ବାଇଟ୍ ଦେଇପାରୁ? ମୋ ପାଖକୁ କ'ଣ ପାଇଁ ଆସିକି କହିପାରୁନୁ? ଆଖିକି ଆସି ମିଶିକି କହ କି ତୁ ମୁଁ ତତେ ଭଲ ପାଉଥିଲି ନା ତୁ ମୋତେ ଭଲ ପାଉଥିଲୁ? ତୋ ଘର ପାଖକୁ ମୁଁ ଯାଉଥିଲି ନା ତୁ ମୋ ଘର ପାଖକୁ ଯାଉଥିଲୁ ନା ମୁଁ ତୋ ଦୋକାନ ପାଖକୁ ଯାଉଥିଲୁ? କେତେ ଜଣ ପଚାରିବା କହ, ଆନ୍ସର୍ ଦେ କହ, କେତେ ଜଣ ଦେବି? ଖାଲି ଖାଲି ମିଛରେ ଆଲିଗେସନ ଲଗେଇବାଟା ରାଇଟ୍ ନାହିଁ। ପଇସା କ'ଣ? ତୁ ଦେଖ, ତୁ ଇଣ୍ଡିପେଣ୍ଡେଣ୍ଟ ଥିଲୁ, ତୋ ନିଜର ପଇସାରେ ତୋ ମା ବାପା ତ 100 ଟଙ୍କା ନେଲେ ଚୋର ବୋଲି କହିଦେଉଥିଲେ, ମୋ ପଇସାରେ ତୁ ଆସୁଥିଲୁ ଯାଉଥିଲୁ। ସେ କାର୍ ବାଲା ବି ସାକ୍ଷୀ ରହିବ, 5000 6000 କାର୍ରେ ବୁଲିକି ମୋ ପଇସା ବର୍ବାଦ କରିଛି 4 ଲକ୍ଷ ଉପରେ। ମୁଁ ବିଜନେସ୍ କରୁଥିଲି, ସିଏ ବିଜନେସ୍ କରୁନଥିଲା, ତ ବାପାର ସିଏ ବସିବାର, ବାପାର ଦୋକାନରେ ସିଏ ବସିବାର, ସିଏ କିଛି ନିଜେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ନାହିଁ। ଯଦି ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ଥାଆନ୍ତା ଆଜି ମୋତେ ଏ ପରିସ୍ଥିତି ଆଇନଥାନ୍ତା, ତା ଦାଣ୍ଡପିଣ୍ଡାରେ ମୁଁ ଏମିତି ବହି ନଥାନ୍ତି, ଭିକ ମାଗି ନଥାନ୍ତି ଗୋଟେ ସ୍ତ୍ରୀର ଷ୍ଟାଟସ୍ ଆଉ ପୁଅର ଷ୍ଟାଟସ୍ ପାଇଁ। ଏ ଜିନିଷ ଯୋଉ ଆଲିଗେସନ ଲଗଉଛି ଦିନେଶ ବହୁତ ମିଛ ସତ କହୁଛି। ଆଉ ପଇସା କ'ଣ? ବ୍ୟାଙ୍କ ଆକାଉଣ୍ଟ ଚେକ୍ କରାଯାଉ, ତଦନ୍ତ କରାଯାଉ, କେତେ ଟଙ୍କା ସିଏ ମୋତେ ଦେଇଛି ମୁଁ ତାକୁ। ଏବେ ଏ କଥା ମୋତେ କିଛି ଫର୍କ ପଡ଼ୁନି, ମୁଁ ଜଷ୍ଟ ମୁଁ ଫାଇଟ୍ କରୁଛି ମୋ ପୁଅ ପାଇଁ। ଯେତେ ପର୍ଯ୍ୟନ୍ତ ମୋ ପୁଅର ନ୍ୟାୟ ଦେଇନି, ସିଏ ଏଠି ଆସି ଦେଇନି, ସେତେ ପର୍ଯ୍ୟନ୍ତ ମୁଁ ଗୋଟେ ହଟିଏନି। ହଁ, କୋର୍ଟର କେସ୍ କୋର୍ଟରେ ଚାଲିଛି, କୋର୍ଟର ଜାଣିନାହାନ୍ତି କି ଆଜି ନଥିଲେ କାଲି କୋର୍ଟରେ ମୋତେ ନ୍ୟାୟ ମିଳିବ? ଦୀପକ ପଟ୍ଟନାୟକ ସାର୍ ଅଛନ୍ତି ଆଉ ପ୍ରମିଳା ମା ମୋ ସାଙ୍ଗରେ ଅଛନ୍ତି, ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନି ମୁଁ ଏଠୁ ହଟିକି ଯିବାର ନାହିଁ।